କ'ଣ ପାଇଁ ଆଜି ଏତେ ଜୋରେ ରାଗିଲି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଏକ ନ୍ୟୁ ମିନି ବ୍ଲଗ୍କୁ। ତ ସକାଳୁ ସକାଳୁ ଆଜି ବହୁତ ଜୋରସୋରେ ବର୍ଷା ହେଉଥିଲା। ତ ମା ପୁଅ ଆମେ ଟିକେ ନାକୁ ବାହାରେ ବର୍ଷାକୁ ଏନ୍ଜୟ କରୁଥିଲୁ। ତ ବାହାରେ ଯେମିତି ବହୁତ ଜୋରସୋରେ ବର୍ଷା ହେଉଥିଲା ନା, ପ୍ରାୟ ସବୁ ଚଢ଼େଇ ଗୁଡ଼ାକ ଆସି ଏମିତି ସିଡ଼ି ପାଖରେ ସବୁ ବସିଥିଲେ। ତାପରେ ଗଲି ଟିକେ ବେଡ୍ ଟିକେ ସଜଡ଼ା ସଜଡ଼ି କରିଦେଇକିରି, ଗାଧୁଆ ପାଧୁଆ କାମ ସବୁ ସାରି ଦେଇକି, ତାପରେ ପୁଅକୁ ଏଠି ଗୋଟେ ଚକୋଲେଟଟେ ଧରେଇଦେଲି। ତ ସେ ଦୁଷ୍ଟ ହବ, କ'ଣ କ'ଣ କରିବି। ତ ତାକୁ ଗୋଟେ ଚକୋଲେଟ ଧରେଇ, ଟିଭିଟା ଲଗେଇ ଦେଇ ମୁଁ ପଳେଇ ରୋଷେଇ କରିବା ପାଇଁ। ଆଉ ମୁଁ ଯେମିତି ରୋଷେଇ କରିଛି, ପୁଣି ଯାଇ ମୋ ପାଖରେ ହାଜର। ତ ତାକୁ ଧରେଇଦେଲି ଆଉ ଗୋଟେ ପାମ୍ପଡ଼, ତ ସିଏ ତ ପାମ୍ପଡ଼ ଖାଇଲା। ତ ମୁଁ ଚାଲିଲି ରୋଷେଇ କରିବା ପାଇଁକା। ତ ରୋଷେଇ ଭିତରେ ନା ଏମିତି ଗ୍ୟାସ୍ ପାଖ ଆଉ ମାନେ ଏମିତି ତାଜା ମତେ ଏମିତି ସଫା କରିବାକୁ ଭଲ ଲାଗେ। କାରଣ ଯୋଉ ଛିଟକା ସବୁ ପଡ଼ିଥାଏ ନା, ସେଗୁଡ଼ା ଦେଖିଲେ ନା ମତେ ବିଲକୁଲ ବି ଭଲ ଲାଗେନି। ତ ଏମିତି ସବୁ କାହାକୁ ସଫା କରିବାକୁ ଭଲ ଲାଗେ, ଟିକେ କମେଣ୍ଟ କରି କହିବେ। ତ ତ ସେପଟେ ରୋଷେଇ ବସିବା ଭିତରେ ବି ମୋର ଏପଟେ ଚାଲିଲା, ୱାସିଂ ମେସିନରେ ମୁଁ କିଛି କପଡ଼ା ପକେଇ ଦେଇଥିଲି ସଫାସଫି କରିବା ପାଇଁକା। ତାପରେ ପୁଅର ଖାଇବା ଟାଇମ୍ ହେଲାରୁ ତାକୁ ନେଇଯାଇଥିଲି ଛାତ ଉପରକୁ ଖାଇବାକୁ ଦେବା ପାଇଁକା। ତ ଏଠି ମୁଁ ପିନ୍ଧି ଦେଇଛି ସ୍ୱାମୀଙ୍କ ଚପଲ। ତ ଏମିତି ବହୁତ ଲୋକ ଅଛନ୍ତି, ଯାହାର ନାହିଁ ତା ଚପଲ ପିନ୍ଧି ଏମିତି ପଳେଇବେ ବାହାରକୁ ବୁଲିବା ପାଇଁ। ତ କେତେ ଜଣ ଏମିତି କରନ୍ତି, ଟିକେ କମେଣ୍ଟ କରି କହିବେ ତ ଦେଖିବା। ତାପରେ ଟିକେ ବର୍ଷା ଛାଡ଼ିଥିଲା, ଯେହେତୁ ସକାଳୁ ବର୍ଷା ହଉଥିଲା, ସବୁ ଛୁଆମାନେ ପଳେଇ ଆସିଥିଲେ ବାହାରକୁ ଟିକେ ଖେଳିବା ପାଇଁକା। ତା ସହିତ ଦେଖୁନାହାନ୍ତି, ପକ୍ଷୀମାନେ ବି ପଳେଇ ଆସିଥିଲେ। ତ ତାରି ଭିତରେ ଗୁଗୁର ବି ଖାଇବା ସରିଯାଇଥିଲା, ତା ବାବା ବି ପଳେଇ ଆସିଥିଲେ ଅଫିସରୁ। ତ ଯେହେତୁ ମୋର ଜଲ୍ଦି ଟିକେ ରୋଷେଇ ସରିଯାଇଥିଲା, ତ ସବୁ ଖାଇବା ଥଣ୍ଡା ହେଇଯାଇଥିଲା, ପୁଣି ଆଉଥରେ ମୋତେ ଗରମ କରିବା ପାଇଁ ପଡ଼ିବ। ତାପରେ ଟିକେ 4ଟା ବେଳେ ଟିକେ ମୁଁ ବନେଇ ଦେଇଥିଲି ଛେନା, ଘରେ ଯେହେତୁ ଟିକେ ଅଧିକ କ୍ଷୀର ହେଇଯାଇଥିଲା। ଏଠି ମୋ ପୁଅ ବସିକି ମୋବାଇଲ ଦେଖୁଛି। ଏତେ ଇଚ୍ଛା ନଥିଲେ ବି ତାକୁ ଟିକେ ଏମିତି ମୋବାଇଲ ଦେଖିବାକୁ ପଡ଼େ। ଆଉ ମୁଁ ବି ତାକୁ ମୋବାଇଲ ଦିଏ, ମୋତେ ସମସ୍ତେ ପାଟି କରନ୍ତି, କିନ୍ତୁ କ'ଣ କରିବି? ଯେହେତୁ ଏକୁଟିଆ ରହୁଛି, କାମ କଲାବେଳେ ହଇରାଣ କରେ, ସେଥିପାଇଁ ତାକୁ ମୋବାଇଲ ଧରେଇ ଦିଏ। ଏଠି ଦେଖୁଥିବେ ସିନ୍ଦୁର, ମୁହଁ ଧୋଇ ସାରିଲା ପରେ ବି ନା ମୋ ମୁଣ୍ଡରୁ ଟିକେ ବି ସିନ୍ଦୁର ଛେନେ। ତ ତାର ନା ଗୋଟେ ସିକ୍ରେଟ୍ ଅଛି। ତାପରେ ଦେଇ ଦେଇଥିଲି ସନ୍ଧ୍ୟା। ସନ୍ଧ୍ୟା ଦେଇକି ପଳେଇଥିଲି ତଳକୁ। ଆଉ ଆମ କ୍ୟାମ୍ପସ୍ ଭିତରେ ଗୋଟେ ଛୋଟ ମନ୍ଦିରଟେ ଅଛି, ସେଠି ଟିକେ ମୁଣ୍ଡିଆ ମାରିକି ଆସିଲା ପରେ ନେଇ ଆସିଥିଲି ଭୃସଙ୍ଗ ପତ୍ର। ଆଉ ଦେଖିପାରୁଥିବେ, ତଳକୁ ଆସିଲେ ମାନେ ଆଜିକାଲି ସମସ୍ତେ ମୋବାଇଲରେ ବ୍ୟସ୍ତ, କାହା ସହିତ କାହାର କଥା ହେବା ପାଇଁ ବିଲକୁଲ ଟାଇମ୍ ନାହିଁ। ସେଥିପାଇଁ ମୁଁ ବିଲକୁଲ ତଳକୁ ବେଶୀ ପ୍ରାୟ ଟାଇମ୍ ଆସେନି, କେତେବେଳେ ପୁଅ କାନ୍ଦିଲେ ହିଁ ଆସେ। ତାରି ଭିତରେ ତା ବାବା ପଳେଇ ଆସିଥିଲେ ଅଫିସରୁ। ତ ଯେହେତୁ ତା ବାବା ପଳେଇ ଆସିଲେ, ଆଉ ମାମାକୁ ପଚାରେ କିଏ? ଏଠି ତଳେ ଠିଆ ହେଇକି ମତେ ମାଗୁଛି, "ମାମା, ଗାଡ଼ି ଚାବି ଦେ, ଆମେ ବୁଲିବାକୁ ଯିବୁ।" ତ କାକୁ ଗାଡ଼ି ଚାବି ଦେଇଦେଲି, ସେ ବାପ ପୁଅ ଗଲେ ବୁଲିବା ପାଇଁକା। ଏଠି ଟିକେ ପିଠା କରିବା ପାଇଁ ସବୁ ମୁଁ ପ୍ରସ୍ତୁତ କରିଦେଇଛି। ଆଉ 8ଟା ପାଖାପାଖି ଟାଇମ୍ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେ ଦେଖା ନାହାନ୍ତି। ତ ଏଥିରେ କହିଲେ ରାଗ ଲାଗିବ ନା ନାହିଁ? ତାପରେ ଘରକୁ ଆସିକି କହିଲି କି ଚାଲ ବାହାରକୁ ଯିବା, ଆଜି କିଛି ଗୋଟେ ଖାଇବା ମଗେଇବା, ଆଉ ଘର ଖାଇବା ଭଲ ଲାଗୁନି। ତାପରେ ପଳେଇଥିଲୁ ଆମେ ରେଷ୍ଟୁରାଣ୍ଟ, ଆମେ ପାର୍ସଲ ନେଇ ଆସିଲୁ ଘରକୁ। ଆମେ ପ୍ରାୟ ବାହାରେ ଯାଇ ଖାଉନି। ତ ଏଠି ଆମେ ଆଣି ସାରିଲା ପରେ ଖାଇବା ବସି ଖାଉଛୁ। ଆଉ ମୋ ପୁଅର ସବୁଠୁ ଫେଭରେଟ୍ ହେଉଛି ପିଆଜ। ସେ ଯାହା ବି ବାହାରୁ ଖାଇବା ଆସେ ନା, ସେ ପିଆଜ ତ ଖାଇବ। ତ ଖାଇସାରିଲା ପରେ ଆମେ ଟିକେ ବଜରଙ୍ଗୀ ଭାଇଜାନ ମୁଭି ଦେଖୁଛୁ। ତ ବଜରଙ୍ଗୀ ଭାଇଜାନର ଲାଷ୍ଟ ପାର୍ଟଟି ଆପଣ କାହାକୁ ଭଲ ଲାଗେ, ନିହାତି କମେଣ୍ଟ କରି କହିବେ। ତ ମୁଭିର ଏଣ୍ଡିଂ ସହିତ ଭିଡ଼ିଓର ବି ଏଣ୍ଡିଂ ହେଉଛି। ରହିଲି, ଜୟ ଜଗନ୍ନାଥ।